ଜୟ ଜଗନ୍ନାଥ। ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ କିଛିଟା ପୁରୁଷ ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପାଖକୁ ଯାଉଛନ୍ତି, ପର ନାରୀ ପାଖକୁ ଯାଉଛନ୍ତି। କିନ୍ତୁ ମୁଁ ତ ଏକଥା କହିନଥିଲି କି ସବୁ ନାରୀ ସତୀ ସାବିତ୍ରୀ ବୋଲି କି ସବୁ ନାରୀ ଖରାପ ବୋଲି। ମୋତେ କିଛି ଭାଇମାନେ ଆସିକି କମେଣ୍ଟ କରିଛନ୍ତି, ଆଉ ସବୁ ଖାଲି ପୁରୁଷ ଖରାପ, ନାରୀ କ'ଣ ଭଲ, ନାରୀଟା ଏମିତି ସେମିତି ବହୁତ ଗୁଡ଼େ ବ୍ୟାଡ଼ କମେଣ୍ଟ କରିଛନ୍ତି। କିଛିଟା ନାରୀ ଅଛନ୍ତି ଯେଉଁମାନେ କି ପରପୁରୁଷକୁ ଆଶ୍ରୟ ଦିଅନ୍ତି ନିଜ ପାଖରେ। ଦେନ୍ ସେ ଯଦି ଅଛନ୍ତି ଯେଉଁମାନଙ୍କର ପ୍ରକୃତି ବେଶ୍ୟା ପ୍ରକୃତି, ସେଇମାନେ ତ ନା କି ଜଣଙ୍କ ପାଇଁ ତ ଆମେ ସବୁ ନାରୀକି ଖରାପ କହିପାରିବାନି ନା। କିଛିଟା ନାରୀ ଏମିତି ଥାଆନ୍ତି। ଆଉ ବାକି ରହିଲା, ଆଉ କିଛି ଭାଇମାନେ କମେଣ୍ଟ କରିଛନ୍ତି କି ତମ ପାଖକୁ କେତେ ଜଣ ଆଇଛନ୍ତି, ଏମିତି କିଛି ଇଆଡ଼ୁ କମେଣ୍ଟ କରିଛନ୍ତି। ଭାଇ, ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି। ମୁଁ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହେଁନି, ଠିକ୍ ଅଛି? ଯିଏ ଆଜି ପର୍ଯ୍ୟନ୍ତ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେଇବା କଥା, ସିଏ ତ ଆଜି ପର୍ଯ୍ୟନ୍ତ ଉଠେଇନି। ମାନେ ମୋ ସ୍ୱାମୀ, ସେ ଯଦି ମୋତେ ମୋ କ୍ୟାରେକ୍ଟର ଉପରେ, ଚରିତ୍ର ଉପରେ ଆଙ୍ଗୁଠି ଉଠେଇ ନାହାନ୍ତି, ତାହେଲେ ତୁମମାନଙ୍କୁ ମୁଁ କାହିଁକି ସଫେଇ ଦେବାକୁ ଯିବି ଯେ ମୁଁ କେମିତି, ମୁଁ କ'ଣ, କାହିଁକି? ଆଉ କିଛି ଭାଇ ଭଉଣୀ କମେଣ୍ଟ କରିଛନ୍ତି କି ତମ ସହିତ ଏମିତି ଘଟୁଛି କି, ତମ ସ୍ୱାମୀ ଆଉ କାହା ପାଖକୁ ଯାଉଛନ୍ତି କି? ଭାଇ, ଭିଡ଼ିଓ କରିବାରେ ମାନେ କ'ଣ ମୋର ପୁରା ମାନେ ମୁଁ ନିଜ କଥାଟା ହିଁ କହୁଛି, ମୋ ସ୍ୱାମୀ ଏମିତି ଯାଉଛନ୍ତି? ହଁ, ମାନେ ଯେଉଁଟା ଆକ୍ଚୁଆଲି ଟ୍ରେଣ୍ଡିଂରେ ଅଛି, ଯେଉଁଟା ସମାଜରେ ଚାଲୁଛି, ମୁଁ ସେଇ କଥାଟା ହିଁ କହିଲି। ଯେଉଁଟା ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ, ସେଇ କଥାଟା ହିଁ ମୁଁ କହୁଛି। ତା ମାନେ ମୋ ସ୍ୱାମୀ ଯାଉଛନ୍ତି ଅନ୍ୟ ଆଡ଼େ? ଯେଉଁମାନେ ବି କହିଛ, ମୋ ସ୍ୱାମୀଙ୍କର ପାଦର ଚପଲକୁ ତମେ ସମାନ ହେବ? ହୁଁ ମୋ ସ୍ୱାମୀଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମୋ ପ୍ରତି ତାଙ୍କ ବିଶ୍ୱାସ ଅଛି। ତେଣୁ ବାହାର ଲୋକ ହଜାରେ କହିଲେ ବି भाड़ में जाए। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଦେନ୍ ସ୍କିପ୍ କରିପାରିବେ, ମୁଁ ସେଥିରେ କିଛି କହିପାରିବିନି। ଏମିତି ଦୟାକରି ଭଦ୍ର ସମାଜର ଭଦ୍ର ଭାଇ ଭଉଣୀମାନଙ୍କୁ କହୁଛି, ଏମିତି ଅଭଦ୍ର କମେଣ୍ଟ ଆସିକି ମୋ ଭିଡ଼ିଓରେ କରନ୍ତୁନି ପ୍ଲିଜ୍। କହିଲେ ମୋତେ କିଛି ଫରକ ପଡ଼ିବନି।